ହ୍ୟାଲୋ, ନମସ୍କାର, ଜୟ ମାତା କି। ଯଦି ଆପଣଙ୍କ ଘରେ କି ବାହାରେ ହେଉ, ଯଦି ଆପଣଙ୍କୁ କିଏ ଖାଲି ଫଡ଼ ଫଡ଼ ହେଇ ଗାଳି କରୁଛି, ବହୁତ ଉଦ୍ଧତ ହେଉଛି, ତାକୁ କେମିତି ତା ମୁହଁ ବନ୍ଦ କରିବା, ମୁଖ ବନ୍ଧନ କରିବାକୁ ହେବ, ସେଇ ଉପାୟଟି ଆପଣମାନେ ଜାଣନ୍ତୁ। ଡାଉଣି ଯେଉଁ ବଳଦ ଆଗରୁ ଯୋଚା ହେଇକି ବେଙ୍ଗଳା ହୁଏ, ତା ପାଦ ତଳୁ ମୁଠିଏ ଧାନ ଆଣିବେ। ଆଜିକାଲି ତ ବଳଦ ନାହିଁ, ଟ୍ରାକ୍ଟର ଅଛି। ତା ପାଦ ତଳୁ ମୁଠିଏ ଧାନ ଆଣିବେ। ସେ ଧାନକୁ ଚାଉଳ ଚୁନା କରିକିନି, ଅକାନ ବିନ୍ଧି ମୂଳ ଜାଣିଥିବେ, ଅକାନ ବିନ୍ଧି ମୂଳ ଆଣିକିନି ଯେଉଁ ଯାହାକୁ ସେ ଜିନିଷ ପ୍ରୟୋଗ କରିବାକୁ ହେବ, ତା ଗୋଡ଼ ତଳୁ ବାମ ଗୋଡ଼ରୁ ଧୂଳି ଆଣିବେ। ଏସବୁକୁ ଏକାଠି କରି ଏକତ୍ର ଖାଇବାକୁ ତାକୁ ସେ ଲୋକକୁ ଦେବ। ଦେଖିବ, ସେ ଲୋକ ପୁରା ମୁହଁ ବନ୍ଦ ହେଇଯିବ ତାର, ସେ ଆଉ ପାଟି ବି ଖୋଲିବେନି, ଏମିତିକି ସଦାବେଳେ ଚୁପଚାପ ରହିବ। ଏଇଟା ହେଉଛି ମୁଖବନ୍ଧନ ଉପାୟ। ଆପଣ ଏଇ ଉପାୟଟିକି ଧାରଣ କରନ୍ତୁ, ଦେଖିବେ ଆପଣ ଫଳପ୍ରଦ ପାଇପାରିବେ।